ମୋ ନାଁ ହେଉଛି ଚାନ୍ଦଲତା ଜଙ୍ଗ, ମୁଁ ଘର ହେଉଛି କୁଣ୍ଡେଇ। ଯେତେବେଳେ ମୁଁ ପୁରୁଣା ଚୁଲାଟାରେ ରୋଷେଇ କରୁଥିଲି ସେତେବେଳେ ମୁଁ ମୋ ସ୍ୱାମୀଙ୍କ ସହିତ ବି ଝଗଡ଼ା କରୁଥିଲି, କାହିଁକିନା ନିଆଁଟା ଲିଭିଛି କାହିଁକି ଟିକେ ଠେକଉନ କି କାଠ ଦୁଇ ଖଣ୍ଡ କାହିଁ ଆଣିକରି ଭର୍ତ୍ତି ଚୁଲାରେ କରୁନ। ଆମର ତ ଚୁଲାରେ ଆଗରେ ଯେଉଁ ଥିଲା ଚୁଲା ସେଇଟାରେ ତ ଆମର ରୋଷେଇ କରିବାରେ କାଠ ବି ବେଶୀ ସରୁଥିଲା, କୁହୁଡ଼ି ବି ବେଶୀ ହେଉଥିଲା, ଘରମାନେ ବେଶୀ ବି କଡ଼ା ପଡ଼ୁଥିଲା। ଆଖିରେ ବି କୁହୁଡ଼ି ଢୁକୁଥିଲା, ଫସି ଯାଇକରି ପୁଣି ଲୁହ ବି ବାହାରୁଛି, ତା'ପରେ ମୁଷ୍ଟି ମୁଷ୍ଟା ଦେଲେ ବି ପୁଣି ନାଲିଆ ବି ରକମରେ ସବୁ ହେଉଥିଲା, ତା'ପରେ ଜାଲି ଜାଲିଆ ବି ବଢ଼ିଆ ଦେଖାଯାଉଥିଲା। सिक्स टू सेवन टन्स पर ईयर घर में आपका कार्बन होती है आउट ऑफ द कुकिंग इटसेल्फ। तो हम लोग सोचे कि नहीं ये वाला इसको कैसे पहले चेक करें। ये कम्युनिटी एक प्रिमिटिव ट्राइबल ग्रुप है जिसका नाम है जुआंग, और ये ज़्यादातर आपके फॉरेस्ट ड्वेलर्स हैं, फॉरेस्ट के ऊपर ज़्यादा डिपेंड करते हैं एक्सेप्ट द एग्रीकल्चर। तो हम लोग सोचे कि नहीं ये प्रिमिटिव ग्रुप के साथ ही काम करते हैं क्योंकि इन लोग ज़्यादा डिपेंड करते हैं फॉरेस्ट पे, फायरवुड पे। इसलिए हम लोग DFID एंड टेरी के साथ ये काम शुरू किया कि नहीं हमको ये टारगेट करना है कि कैसे ये जो 7 to 8 tons जो निकलता है कार्बन उसको कैसे चेक किया जाए। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଚୁଲା। ଏଇଟା କ'ଣ ପାଇଁ ଆସିଛି? ଏଇଟା କମ୍ କାଠ ଲାଗିବ ଆଉ କମ୍ ଧୂଆଁ ହେବ। ଏଇଟା କ'ଣ ନା, ଏଇଟା ଗୋଟେ ସୋଲାର ପ୍ଲେଟ। ଏ ବ୍ୟାଟେରୀଟାକୁ ଦିନବେଳା ଚାର୍ଜ କରିବ, ଚାର୍ଜ କଲେ କ'ଣ ହେବ ନା ରାତିରେ ତୁମେ ଲାଇଟ୍ ଦୁଇଟା ଏଇ ବଲ୍ ଦୁଇଟା ଜାଳିପାରିବ, ବଲ୍ ଦୁଇଟା ଜାଳିଲ। ତାପରେ ଏଇଟା ହେଉଛି ଗୋଟେ ମୋବାଇଲ ଚାର୍ଜର, ତା ଦାମ୍ ହେଉଛି 12,000 ଟଙ୍କା। ଏ 12,000 ଟଙ୍କାକୁ ତୁମକୁ କ'ଣ କରାହେଉଛି ନା ସବସିଡ଼ କରିକି 7,000 ଟଙ୍କାରେ ଦିଆଯାଉଛି। इस ट्राइबल एरिया में हम लोग सोचे कि इसको बैंकेबल करना ज़रूरी है क्योंकि ये जो गरीब आदमी ये इतना पैसा दे नहीं पाएंगे, इसलिए हम लोग उसको बैंक के साथ डायरेक्ट लिंक किए। तो एक तो उनको लोन मिल गया तो इनको पैसा देना नहीं पड़ा एक्सेप्ट देयर डाउन पेमेंट। दूसरा चीज़ ये है कि जो कार्बन क्रेडिट के लिए उनको 100-150 रुपया मिलता है तो वो भी उनको लिए एक बर्डन रिड्यूस हो गया। ट्रेडिशनल चूल्हा में हर रोज एवरी डे उन लोग 8 to 9 kg का फायरवुड जलता था एक 5 मेंबर वाला घर में। अभी जो कि हमारा ये कुक स्टोव लगने के बाद इट्स बिकम रिड्यूस्ड टू 2 kg। ଚୁଲାରେ ସବୁ ହେଉଛି, ଆଲୁଅ ଜଳୁଛି, ରୋଷେଇକି ଚାଲୁଛି ସେଇ ଚୁଲାରେ ନି, ସେଇ ଚୁଲାରେ ବି ମୋବାଇଲ ଚାର୍ଜ କରୁଛନ୍ତି, ଚୁଲା ବି ଜଳୁଛି। ଅଧିକ କାଠ ଦରକାର ହେଉନାହିଁ, ଥରେ କାଠ ଆଣିଲେ ଠିକ ହେଇଯାଉଛି।
ଆଗରେ ଅଧିକ କାଠ ଟିକେ ଦରକାର ହଉଥିଲା, ଅଧିକ ଜଙ୍ଗଲ ଯାଇତେ ପଡ଼ୁଥିଲା, ଏଇନା କମ୍ ଜଙ୍ଗଲ ଗଲେ ବି କାଠ ହେଇଯାଉଛି ଆଉ। ଦିନ କାଠ ଜାଣିଲେ ବି ଆମେ 10-12 ଦିନ ରୋଷେଇ କରିଦେଉଛୁ ଆଉ, ଘରେ ରହୁଛୁ, ଆରାମ ଲାଗୁଛି ଆଉ। ଏ ଜିନିଷ ପାଇକରି ମୁଁ ବହୁତ ଖୁସି। ଏ ଜିନିଷ ସମସ୍ତଙ୍କର ପାଖରେ ରହିବା ଦରକାର, ସମସ୍ତେ ହିଁ ବ୍ୟବହାର କରିବା। ଭଲ ଜିନିଷ ଏଇଟା, ଭଲ ଲାଗୁଛି ଆମକୁ ଆଉ। ଆମର ନୂଆ ଚୁଲାଟାରେ ରୋଷେଇ କଲା ପରେ ଆମର ନିଶ୍ୱାସ ନେବାର ନାହିଁ, ଫୁଙ୍କିବାର ନାହିଁ, ଆଖିରେ ଲୁହ ବାହାରିବାର ନାହିଁ, ଖୁସିବାସିରେ ଆମର ମାନେ ରୋଷେଇ ଚାଲିଛି ଆଉ। ବସିନୁ ତ ରୋଷେଇ କରୁନୁ, ଆଗରେ ପୁରୁଣା ଚୁଲିରେ ଟିକେ ଅଲଗା ପ୍ରକାର ଚେହେରା ଥିଲା, ଏବେ ଟିକେ ନୂଆ ଚୁଲି ଆସିଲା ବେଳକୁ ଟିକେ ଅଲଗା ଅଲଗା ଚେହେରା ଟିକେ ଆସିଯାଉଛି, ପରିବର୍ତ୍ତନଟା ବଦଳି ବଦଳି ଆସି ଆଉ। ଘରେ ଅଛନ୍ତି ନା? ଆସନ୍ତୁ। ଆପଣଙ୍କ ନାଁ କାହା ନାଁରେ ଅଛି? Thank you.